हेलो फ्रेंड्स, जय मा शिवानी, जय मा सोलेश्वरी, सबको मन नमस्कार। आउ आम आज आसूँ प्रोग्रामीटा जाऊँ कलपला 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 गाँ जूनागढ़ पाखा एटा कलपला कलपला जूनागढ़ पाखा अच्छे आम ये जूनागढ़ नदी में ଆମେ ପହଞ୍ଚି ଗଲୁ କାଲପଲା। ଦେଖୁନ ଏଟା ଗାଁ ଆଇଦା ସିନେରୀ ଯେନ୍ତା ଦିଶୁଛେ ଯେ କ୍ୱାଲିଟି ପୁରା ସିନ୍ ମାନେ ଯେନ୍ତା ଅଛି ମେଘର ଲାଗି ନା ଭାଇ ନେଇ ଯାଇଛନ୍ ଏଟା ଗାଁକେ ଧୀରେ ଧୀରେ ବର୍ତ୍ତମାନ ଏଟା ଆମେ ପହଞ୍ଚି ଗଲୁ ଦେଖୁନ ପିଲା ଘରକେ ଟେଣ୍ଟ ଲାଗିଛେ ଏ ଜାଗାରେ ଆମର ପ୍ରୋଗ୍ରାମ ହେବା ପୋଲା ପୋଲା ଦେଖୁନ ଏଟା ଆମର ଗାଡ଼ି ଆସିଛେ ଇଆଡ଼ୁ ସାଇଡ଼ ଆଡ଼ୁ ରାସ୍ତା ତ ନାଇଁ ନା ଏଠୁ ଆମର ଗାଡ଼ିଟା ଲାଗିଗଲା ପ୍ରୋଗ୍ରାମ କରିବାର ଜାଗାରେ ପଛପଟୁ ଦିନ ଏଇଟା ବଜାମୁ ଆମେ ଚାଲନ୍ ବିହାଘର ଆଡ଼େ ଟିକେ ବୁଲି ଆସ ଭଲ ଡେକୋରେସନ ବି ହେଇଛି ଆମର ଲୟ ଆଉଟି ସାମାନ ଏଇଟା ସବୁ ଖୋଲା ହେଇସାରିଲା ନା ଖୋଲା ସାରିଛି ଏଇଟା କାଲପଡ଼ାରେ ଯେତେ ବି ଆମର ଶିବାନୀ ଫ୍ରେଣ୍ଡ ମାନେ ଅଛନ୍ତି ସମସ୍ତେ ପ୍ରୋଗ୍ରାମ ଦେଖି ଆସିବେ ମସ୍ତି କର୍ମା ଏନ୍ଜୟ କର୍ମା ଡ୍ୟାନ୍ସ କର୍ମା ସବୁ ଆଉ ଇନୁ ଆମେ ବରତି ବହୁତ ଖରା ଟିକେ ହେଉଛି ଏଇଟା ଖରାରେ ପୁରା ବହୁତ ଗାଡ଼ି ତୁମକୁ ବି ଗତିମା ଦେଖ ଅନୁସରଣ କରିଛନ୍ ଦେଖୁନ୍ ବହୁତ ଖରା ବି ହେଉଛି ଏଇଟା